କମଲୋଚନ କୋହଭରା କାହାଣୀ ମୁଣ୍ଡ ଉପରେ ଭେଣ୍ଡିଆ ପୁଅର ବୋଝ ପରିବାର ପ୍ରତିପୋଷଣ ପାଇଁ ପରିବା ଦୋକାନ ହିଁ ଭରସା, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ ଚାନ୍ଦିଲି ପଞ୍ଚାୟତ ସୁର୍ଲି ଗାଁର ବୃଦ୍ଧ ଦମ୍ପତି କମଲୋଚନ ଭତ୍ରା ଓ ତାଙ୍କ ପତ୍ନୀ ରତନୀ ଭତ୍ରା, ଗୋଟିଏ ଝିଅ ଆଉ ଗୋଟିଏ ପୁଅ। ଝିଅଟିର ବିକୃତ ମସ୍ତିଷ୍କ ଆଉ ଭେଣ୍ଡିଆ ପୁଅଟି ଖଟ ଉପରେ କାନ୍ଦି କାନ୍ଦି ବିତୁଛି ଜୀବନ। ପରିବାର ପ୍ରତିପୋଷଣ ପାଇଁ ରାସ୍ତା କଡ଼ରେ ଥିବା ପରିବା ଦୋକାନ ହିଁ ସାହା ଭରସା, ସେଥିରୁ ଯାହା ରୋଜଗାର ହୁଏ ସେଥିରେ ଘର ଚଳିବା ଭାରି କଷ୍ଟକର। ପୁଅ ଦୀନବନ୍ଧୁ ଭତ୍ରା ବାହାରେ ଦାଦନ ଖଟିବାକୁ ଯାଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହେଲେ। ଦୁଇ ଗୋଡ଼କୁ ସବୁଦିନ ପାଇଁ ହରାଇଥିଲେ। ବର୍ଷେ ହେବ ଖଟ ଉପରେ ଏବେ ସେ ପଡ଼ି ରହିଛନ୍ତି। ପେଟ ପୋଷଣ ପାଇଁ ସଂଘର୍ଷ କରୁଥିବା ବେଳେ ପୁଅର ଏପରି ଅବସ୍ଥା ବୋଝ ଉପରେ ନଳିତା ବିଡ଼ା ସଦୃଶ। ଆଉ ଆମ ଓଡ଼ିଶାରେ କାମ ନଥିବା ଯୋଗୁଁ ମୋ ପୁଅକୁ ପଠାଇଲେ ଆନ୍ଧ୍ରାକୁ। ଝିଅ ବାପା ଟିକେ ପଇସା ପତ୍ର ରୋଜଗାର ଏଠି କିଛି ନାହିଁ, ସେଆଡ଼ୁ ଟିକେ ଦୁଇ ପଇସା ଆଣ, ପେଟ ପୋଷିବ ବୋଲି ସେ ଅନୁସାରେ ପଠାଇଲେ। ରହିଲା ପାଞ୍ଚ ଛଅ ମାସ ଖଣ୍ଡେ ରହିଲା। ଆସିଲା ବେଳେ ଟ୍ରେନ୍ ଆସୁଥିଲା, ଟିକେଟ୍ ମୋଟେ କଟାଇକରି ଆସୁଥିଲା, ଟ୍ରେନ୍ ଆସିକରି ଖସିଗଲା। ଗୁଡ଼ ପୁଅ ତ ଗୁଡ଼ ଭାଙ୍ଗି ଯାଇଛି, ଆଉ ଝିଅ ଗୋଟେ ଅଛି ବାହାଣୀପୁର। ତ ଓଡ଼ିଶାରେ କାମ ନାହିଁ, ତ ଆନ୍ଧ୍ରାରେ କାମ କ'ଣ ହୋଇ ଯାଇଥିଲି। କାମ କ'ଣ ଯାଇଥିଲି ଆଉ ସେଠି ଥିଲି ଗୋଟେ ଚାରି ପାଞ୍ଚ ମାସ ପୁରା କାମ କଲି। ଆରି ଫେରିବା ବେଳରୁ ଟ୍ରେନ୍ରେ ଖୋଜିକିନା ପଡ଼ିଗଲି। ସରକାର ଟିକେ ସାହାଯ୍ୟ କଲେ ମୋ ମେଡ଼ିକାଲଟାକୁ ଇଏ ବାବା ମା' ଆର କି ପଇସା ପତ୍ର ଟିକେ ସାହାଯ୍ୟ କଲେ ସରକାରକୁ ଧନ୍ୟବାଦ କହି କାନ୍ଦୁ। ମୁଁ ନିଜର ଗୋଡ଼ରେ ନିଜେ ଠିଆକରି ବାବା ମାଆକୁ ସାହାଯ୍ୟ କରିବି। ସରକାରୀ ସୁବିଧା କହିଲେ କେବଳ 7500 ଟଙ୍କା ମିଳିଛି। ପୁଅର ଚିକିତ୍ସା ପାଇଁ ବାପା ବର୍ଷେ ହେଲା ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇ ଥକି ଗଲେଣି। ବ୍ଲକ ପ୍ରଶାସନକୁ ଜଣାଇବା ପରେ ଡିସାବିଲିଟି ସାର୍ଟିଫିକେଟ୍ ମିଳିଛି ଆଉ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ବି ମିଳିଛି, ହେଲେ ଆଜି ଯାଏଁ ତାହା ମିଳିନାହିଁ। ଏବେ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି କମଲୋଚନ। ଆମେ ଏବେ ତାକୁ ସାହାଯ୍ୟ ନା କରଲେ, ଆମକୁ ତମେ ନା କରଲେ ଆମେ କନ୍ତା କରି କରିବୁ ମାଆପୁରୁ? ଆମେ ବୁଢ଼ା ବୁଢ଼ୀ ଲୋକ, ଆମକୁ ଏବେ କେନ୍ କରିଦେବା ଲୋକ ନାହିଁ ମାଆପୁରୁ। ତମେ ଆଗ ଦୟାକର ମାଆପୁରୁ, ଦୟାକର ଆମକୁ କିଣି ତମେ ସବୁ ସାହାଯ୍ୟ କର ମାଆପୁରୁ। ତମେ ଆମେ ଏବେ ଘରେ ପୋଡ଼ି ଗଲୁ, ଆମକୁ ଆମର ଘର କୁଡ଼ିଆ ସବୁ ଅଦର ବସଲ ସବୁ ହେଇଗଲା ମାଆପୁରୁ। ଅଦା ଆମେ ଶୋଇବୁ ଅଛୁ ମାଆପୁରୁ। ଆମେ ଆମ ଘର କୁଡ଼ିଆ ଆମକୁ ନାଇଁ, ବେଡ଼ା କାଢ଼ ନାଇଁ, କହି ନାଇଁ ମାଆପୁରୁ। ତମେ ଆଗ ଆମକୁ ଦୟା କର ମାଆପୁରୁ, ତମେ ଆଗ ଆମକୁ ସାହାଯ୍ୟ କର ଭଗବାନ। ସରକାରଙ୍କୁ ଆମେ ଜଣାଉଛୁ, ବାପା ମାଆ ଉପରେ ବୋଝ ହେଇଗଲା, ପୁରା ପୁଅ ହେଇଗଲା ଏବେ, ତେବେ ତା ଗୋଡ଼ ଯୋଗାଡ଼ କଲେ ସରକାରକୁ ଆମେ ନିବେଦନ କରି ଜଣାଉଛୁ କି ବାପା ମାଆଙ୍କୁ ସାହାରା କରିବ। ତାଙ୍କର ବାପା ମାଆ ତ ଗୋଡ଼ ହାତ ଚଳିଲା ଯାଏ ତାଙ୍କେ ପୁଅ ପାଇଁ କାମ କରିବେ, କିନ୍ତୁ ପରେ ଅସୁବିଧା ହେବ, ସେଇଟା ପାଇଁ ଆମେ ସରକାର ତରଫରୁ ସାହାଯ୍ୟ ଆମେ ଚାହୁଁଛୁ, ତାଙ୍କ ଟିକେ ଗୋଡ଼ ଯୋଗାଣ କଲେ। ଜୀବନର ଝଡ଼ଝଞ୍ଝା ଭିତରେ ଜୀବନ ଜୀଇଁବାକୁ ସଂଘର୍ଷ କରୁଛନ୍ତି ଦମ୍ପତି, ସହାୟତା ପାଇଁ ଅନୁରୋଧ କରିଛନ୍ତି। ତେବେ ଦୁଇ ଗୋଡ଼ ହରାଇଥିବା ଦୀନବନ୍ଧୁଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ମିଳିବ ବୋଲି ଆଶା ରଖିଛନ୍ତି ପରିବାର। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।